ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏକ ନୂଆ ଏପିସୋଡ଼, ଯାହାର ଶୀର୍ଷକ ରହିଛି ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ବୟସ୍କ ଏବଂ ଗୁରୁଜନମାନଙ୍କ ପ୍ରତି ବିଶେଷ ଶିଷ୍ଟାଚାର ପ୍ରଦର୍ଶନ ଆବଶ୍ୟକ। ତାଙ୍କ ବାର୍ଦ୍ଧକ୍ୟର ବଡ଼ ପଣିଆକୁ ଆମେ ସ୍ୱୀକାର କରିବା ଏବଂ ସେମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା। ଜାତିପାତି ପ୍ରତି ଦୃଷ୍ଟି ନ ଦେଇ ନିଜ ଅପେକ୍ଷା ବୟସ୍କ ବ୍ୟକ୍ତିମାନଙ୍କୁ ଅଭିବାଦନ କରିବା ପ୍ରତ୍ୟେକ ଭାରତୀୟ ସଂସ୍କୃତି ଅନୁଗାମୀଙ୍କ କର୍ତ୍ତବ୍ୟ। ଆମେ ତାଙ୍କୁ ହାତରେ ଯୋଡ଼ି ଜୁହାର ହେଉ କିମ୍ବା ମଥାରେ ମାଡ଼ି ଜୁହାର ହେଉ, କିନ୍ତୁ ନମଃ ଇତି ନମଃ ବୋଲି ଅନେକ କୁହନ୍ତି। ତେଣୁ ନମ୍ରତା, ଆମେ ଜୁହାର ହେଲେ ବା ନଇଁ ପଡ଼ିଲେ ନମ୍ରତା ଆସେ। ତେଣୁ ନଇଁ ଜୁହାର ହେବା ନିହାତି ଜରୁରୀ। ବାପା, ମା, ବଡ଼ ଭାଇ, କକା, ଖୁଡ଼ି, ଜେଜେମା, ଜେଜେବାପା, ବଡ଼ ବାପା, ଅଜା, ଆଈ, ଶାଶୁ, ବଡ଼ ଯା, ବଡ଼ ଭଉଣୀ, ପିଉସୀ ଇତ୍ୟାଦି ଆଦରଣୀୟ କୁଟୁମ୍ବଙ୍କ ଚରଣ ସ୍ପର୍ଶ କରିବା ସଙ୍ଗେ ସଙ୍ଗେ ନୀତି ପ୍ରାତଃ କାଳରେ ଅଭିବାଦନ କରିବାର ପ୍ରାଚୀନ ପରମ୍ପରା ଏବେ ଘରେ ଘରେ ପୁନଃ ପ୍ରଚଳିତ ହେବା ଦରକାର। ଦର୍ଶକ ବନ୍ଧୁ, ଏଇ ଜିନିଷ ଗୁଡ଼ାକ ଧୀରେ ଧୀରେ ଲୋପ ପାଇଯାଉଛି। ଜୁହାର ହେବାର ପରମ୍ପରା ତ କେବେ କେଉଁଠୁ ପଳେଇଲାଣି। ଆଗ ପାଦ ଛୁଇଁ ଚରଣ, ତାପରେ ପରେ ଧୀରେ ଧୀରେ ବଦଳି ଯାଉଛି। ପ୍ରଥମେ ପାଦ ଛୁଆଁ ତରଣ, ତାପରେ ନଇଁ ପଡ଼ି ଜୁହାର, ତାପରେ ଅର୍ଦ୍ଧନମିତ, ତାପରେ ସାଷ୍ଟାଙ୍ଗ ପ୍ରଣାମ, ତାପରେ ଗୋଟେ ହାତରେ, ଦୁଇ ହାତରୁ ଗୋଟେ ହାତରେ। ଏହିପରି ଆମ ସଂସ୍କୃତି ଦିନକୁ ଦିନ ଲୋପ ପାଇଯାଉଛି। କିନ୍ତୁ ଏମିତି କରାଯିବା ଉଚିତ ନୁହେଁ। ଏପରି ଲଜ୍ଜା ଓ ସଙ୍କୋଚ ପରିତ୍ୟାଗ କରି ଆମେ ଯଦି ଆମ ଗୁରୁଜନଙ୍କ ପ୍ରତି ଏପରି ଶିଷ୍ଟ ଆଚରଣର ପରିଚୟ ଦେଉ, ତେବେ ଏହି ଧର୍ମ ପରମ୍ପରା ଚାଲୁ ହେବା ସଙ୍ଗେ ସଙ୍ଗେ ଏହାକୁ ଦେଖିବା ଫଳରେ ପିଲାମାନଙ୍କ ମଧ୍ୟରେ ଗୁରୁଜନମାନଙ୍କ ପ୍ରତି ଆଦର ଭାବ ଜାଗ୍ରତ ହେବ। ଦର୍ଶକ ବନ୍ଧୁ, ଯଦି ଆମରି ପିଲାଟେ ଆମକୁ ଜୁହାର ହେଉନି, ତାହେଲେ ଏହା ଆମର ଭୁଲ। କାହିଁକିନା ଆମେ ମୁଣ୍ଡିଆ ମାରୁନୁ ଆମ ପିତାମାତାଙ୍କୁ, ତେଣୁ ସେ ଶିଖିବେ କ'ଣ? ବଡ଼ ତ ଯାହା କରିବେ, ସାନ ତ ସେଇଆ ଶିଖିବେ ନା। ସେମାନେ ଆମକୁ ଅନୁକରଣ କରିବେ। ଫଳସ୍ୱରୂପ ଆଜି ପିଲାମାନଙ୍କ ଠାରେ ଦେଖାଯାଉଥିବା ଅନୁଶାସନହୀନତା ଏବଂ ଅଶ୍ରଦ୍ଧାର ସମାଧାନ ଅନାୟାସ ହୋଇଯିବ। ଦର୍ଶକ ବନ୍ଧୁ, ତେଣୁ ଚାଲନ୍ତୁ ଜାରି ରଖିବା ଏହି ପ୍ରୟାସ ଆଉ ଗୁରୁଜନମାନଙ୍କୁ ସମ୍ମାନ ଦେବା। ଏଥିସହିତ ଆଜିର ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ଆଉ ତ ଆଉ ଗୋଟେ ଭିଡ଼ିଓରେ ନିହାତି ଦେଖାହେବା। ସେତେବେଳେ ପର୍ଯ୍ୟନ୍ତ ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ ଭଲ ପାଇବାର। ଧନ୍ୟବାଦ।